ରେଜଲ୍ୟୁସନ୍ ନିଆଗଲା ପ୍ରାଥମିକ ସ୍ତରରେ ଯେଉଁ ତ୍ରୁଟି ଦେଖାଯାଇଛି ସ୍କିମ୍ ଏବଂ ଆଧାରରେ ଇନଫ୍ରାଷ୍ଟ୍ରକ୍ଚର ଅଛି ପର୍ଯ୍ୟାପ୍ତ ଭାବରେ ଟିଚର ନାହାନ୍ତି ଯୋଉଟାକି ଯେତେବି ଇଏ ଉତ୍ତର ଦେଇଛନ୍ତି ମାନ୍ୟବର ମନ୍ତ୍ରୀ ଶିକ୍ଷକ ନହେଲେ ତାକୁ ଇମ୍ପ୍ଲିମେଣ୍ଟ କରିହେବ ନା। ଗୋଟିଏ ପ୍ରଶ୍ନ ପଚାରିଛୁ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଟିଚରରେ କେତୋଟି ସ୍କୁଲ ଚାଲିଛି ଗୋଟିଏ ଟିଚରରେ 41 ସ୍କୁଲ ଚାଲିଛି। ତେଣୁ ଇଏ ଯେଉଁ ଢେଙ୍କାନାଳ ଜିଲ୍ଲାରେ 41 ସ୍କୁଲ ଚାଲିଛି ଗୋଟିଏ ଟିଚରରେ ଏବଂ ସବୁଠୁ ଦୁଃଖର ପରିତାପ ବିଷୟ ଯେଉଁମାନେ ଢେଙ୍କାନାଳ ଜିଲ୍ଲାରେ ଶିକ୍ଷା ବିଭାଗରେ ଅଛନ୍ତି ଗୋଟିଏ ହେଉଛି ଆଦିବାସୀ ଅଞ୍ଚଳ ସେଥିରେ 7ଟି ସ୍କୁଲରେ ଗୋଟିଏ ଟିଚର ପାଠ ପଢ଼ାଉଛି। ପଦ୍ମରେ ଗୋଟିଏ ହେଉଛି 8ଟି ପଦ୍ମ ବ୍ଲକରେ 8ଟି ସ୍କୁଲରେ ଗୋଟିଏ ଟିଚର ଅଛନ୍ତି। କଙ୍କଡ଼ାର ଗୋଟେ ଆଦିବାସୀ ସ୍କୁଲ ସେଠାରେ 8ଟି ସ୍କୁଲ ଗୋଟିଏ ଟିଚର ପାଠ ପଢ଼ା ହେଉଛି। ତେଣୁ ଘୋଡ଼ାପଡ଼ାରେ 7ଟି ସ୍କୁଲ ନିଶ୍ଚିତ ଭାବରେ ସରକାର ବହୁତ କାର୍ଯ୍ୟକ୍ରମ ନେଇଛନ୍ତି ନେବା ପାଇଁ କିନ୍ତୁ ଏଇ ଯେଉଁ ଡେଫିସିଟ୍ ଟିଚର ମାନଙ୍କର ଯଦି ପୂରଣ ନ ହେବ ଯେତେ ବି ଉତ୍ତର ରଖୁଛନ୍ତି ସେ କାର୍ଯ୍ୟକ୍ରମ ହେଇପାରିବ ନାହିଁ। କିନ୍ତୁ ଏଇ ଯେତେବି ଟିଚର ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଗୋଟେ ସ୍କୁଲ 41 ସ୍କୁଲ ଅଛି କେବେ ସୁଦ୍ଧା ପୂରଣ କରିବେ?